ଦେଖନ୍ତୁ ଆମେ ରାଜଭବନ ଯିବାର ଉଦ୍ଦେଶ୍ୟ ହେଲା ଫୁଲବାଣୀ ଜିଲ୍ଲାରେ ଆମ୍ବ ଟାଙ୍କୁଆ ଖାଇକିରି ଦୁଇ ଜଣ ମରିଛନ୍ତି ରାଜ୍ୟ ସରକାର ତାଙ୍କୁ ଚାଉଳ ଯୋଗାଇ ପାରିନାହାନ୍ତି ନମ୍ବର ୱାନ୍ ନମ୍ବର ଟୁ ବର୍ତ୍ତମାନ ବି ଯେଉଁ ଛଅ ଜଣ ଟ୍ରିଟମେଣ୍ଟ ହେଉଥିଲେ କଟକ ମେଡ଼ିକାଲରେ ଯାଇକିରି ପଡ଼ିଛନ୍ତି ତାଙ୍କୁ ବର୍ତ୍ତମାନ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ସେଥିପାଇଁ ଏ ରାଜ୍ୟର ସରକାର ବିଜେପି ସରକାର ଗୋଟେ ଅକର୍ମଣ୍ୟ ସରକାର ଲୋକଙ୍କୁ କେନ୍ଦ୍ରରେ ଯେଉଁଟା ଉପା ସରକାର ସମୟରେ ଯେଉଁ ଫୁଡ୍ ଆଇନ ତିଆରି କରିଥିଲେ ଖାଦ୍ୟ ଆଇନ ଯେଉଁ ତିଆରି କରିଥିଲେ ତାକୁ ପାଳନ କରୁନାହାନ୍ତି ଲୋକଙ୍କୁ ଚାଉଳ ତିନି ମାସ ଥରେ ଦେବା କଥା ଦେଉନାହାନ୍ତି ଯାହାଦ୍ୱାରା କି ଲୋକ ଅଖାଦ୍ୟ ଖାଇକିରି ମୃତ୍ୟୁବରଣ କରିଛନ୍ତି ତାକୁ ବିରୋଧ କରିକିରି ଆମେ ରାଜ୍ୟପାଳ ମହୋଦୟଙ୍କୁ ମହାମୟୀ ରାଜ୍ୟପାଳଙ୍କୁ ଦେଖା କରିବୁ ମୁଁ କାହା ନାଁ ରେକମେଣ୍ଡ କରିବି ଯାହା ନା ମୋର ଇଚ୍ଛା ହେଲା ଖୁସି ସେଇଟା କ'ଣ କୁହାଯାଏ ମୁଁ କ'ଣ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ ନୁହେଁ ଆମ ଜିଲ୍ଲା ଲୋକ କିଏ ମନା ଦେଇ ନପାରିଥାନ୍ତି ଅନ୍ୟମାନେ କ'ଣ ଦେବେନି ନା ଦେଇନା ହଁ ମୁଁ କାହିଁକି ମୋ ନାଁ କହିବାକୁ ଯିବି ଯା ନାଇଁ ନାଇଁ କାହିଁକି ଯାହାକୁ ଯେ ଭଲ ହେବ ଯେଉଁମାନଙ୍କ ବିରୁଦ୍ଧରେ କୌଣସି ବଡ଼ ଅଭିଯୋଗ ନାହିଁ କୌଣସି ଲୋକର ଇଏ ନାହିଁ ଜଣେ ଦକ୍ଷ କ୍ରାନ୍ତିକାରୀ ଲୋକକୁ ଦେବା ଦରକାର।